ଆଜ୍ଞା ନମସ୍କାର। ମୁଁ doctor Sanjeev Kumar Kar, consultant in gastroenterology and hepatology in IAGH hospital, Gandatpur, Cuttack. ଆସନ୍ତୁ ଶୁଣିବା ଡକ୍ଟର ସଞ୍ଜୀବ କୁମାର କର ଅଫିସିଆଲ। ତେବେ ଆପଣମାନେ ଜାଣିଥିବେ, ବହୁତ ଲୋକ ଆମ ପାଖକୁ ଆସନ୍ତି, ସେମାନେ କହିଥାନ୍ତି ଯେ ତାଙ୍କ ଛାତି ଜଳାପୋଡ଼ା କରୁଛି କିମ୍ବା ଛାତିରେ କ'ଣ ଲାଗିଲା ଭଳିଆ ଲାଗୁଛି କିମ୍ବା ଖୁଞ୍ଚିଲା ଭଳିଆ ଲାଗୁଛି। ଆଉ କେତେ ସମୟରେ କେତେ ଆସନ୍ତି, ଆମକୁ ବହୁତ ଦିନ କାଶ ହେଉଛି, କୌଣସି ମେଡ଼ିସିନ ଖାଇ ଭଲ ହେଉନି। ଆମେ ବହୁତ ସମୟରେ ବହୁତ ଶ୍ୱାସ ଡକ୍ଟରଙ୍କୁ ଦେଖାଇ ସାରିଲୁଣି, ତଥାପି ଆମେ ଭଲ ହେଉନାହୁଁ। ତେଣୁ ସେଇ ବିଷୟରେ ସମାଧାନ ପାଇଁ ଆସନ୍ତୁ ଦେଖିବା। ଏଠି ଆମେ କହୁଛେ GERD, gastro oesophageal reflux disease. ତା ମାନେ ହେଲା, ଯଦି ପେଟର ଖାଦ୍ୟ ବା ପେଟର କଣ୍ଟେଣ୍ଟ ଯଦି ଛାତି ଭାଗକୁ ଉଠି ଆସେ, ତାହେଲେ ତାକୁ ଆମେ ରିଫ୍ଲକ୍ସ ବୋଲି କହିଥାଉ, ଯେଉଁଟାକି ଆମେ GERD ବୋଲି ସମ୍ବୋଧନ, GERD ବୋଲି ନାମିତ କରିଥାଉ। ଯଥା ଯଦି ଗ୍ୟାଷ୍ଟ୍ରିକ୍ କଣ୍ଟେଣ୍ଟ ଯଦି ଇସୋଫାସକୁ ଉଠି ଆସିଲା, ତା ମାନେ ତାକୁ ଆମେ GERD ବୋଲି ଟର୍ମ କରିଥାଉ। ତା ଫଳରେ କ'ଣ ହୁଏ ନା, ଲୋକଟି ବିଭିନ୍ନ ଭାବେ ଛାତି ବଥା କରିଥାଏ, ବେଳେବେଳେ ପାଟିରୁ ନାଳ ଭଳିଆ ବାହାରିଥାଏ କିମ୍ବା ପାଟି ବାଟେ କ'ଣ ବାହାରିଲା ଭଳିଆ ଲାଗିଥାଏ, ଏହିଭଳି ହୋଇଥାଏ। ବେଳେବେଳେ ଏହା ଏତେ ପରିମାଣରେ ଯନ୍ତ୍ରଣାଦାୟକ ଥାଏ ଯେ ସେ ବେଳେବେଳେ ତାର ହାର୍ଟ ଆଟାକ୍ ହେଲା ବୋଲି ବେଳେ ବେଳେ ମନେ ଭାବିଥାଏ। କିନ୍ତୁ ଏଇ ଯେଉଁ ହାର୍ଟ ଆଟାକ୍ଟା ଶବ୍ଦଟା ବେଳେବେଳେ ଆମକୁ ଦେଖିବା ପାଇଁ ପଡ଼େ, ରିଏଲି ଏହା ହାର୍ଟ ଆଟାକ୍ର ଲକ୍ଷଣ ସହିତ ମିଶୁଛି କି ନାହିଁ। ଯଦି ସେହି ସମୟରେ ପେସେଣ୍ଟ କିମ୍ବା ଖାଇଲା ପରେ ଶୋଇଥାଏ କିମ୍ବା ଜଷ୍ଟ ବେଶୀ ପାଣି ପିଇ ଦେଇଥାଏ, ତାପରେ ଛାତି ବଥା ହେଉଛି, ତାହେଲେ ଆମେ ଭାବିବା ପାଇଁ ପଡ଼ିଥାଏ। ଆଉ ଯଦି କିଛି ମେଡ଼ିସିନ ଖାଇଲା ପରେ ସାଙ୍ଗେ ସାଙ୍ଗେ କମିଯାଉଛି, ତାହେଲେ ଆମେ ତାକୁ GERD ବୋଲି ଭାବିଥାଉ। ଅନ୍ୟତ ହାର୍ଟ ଆଟାକ୍ ହୋଇଥିଲେ କିମ୍ବା କାର୍ଡ଼ିଆକ୍ ଆଟାକ୍ କିମ୍ବା କାର୍ଡ଼ିଆକ୍ ଇନଫେକ୍ସନ୍, କାର୍ଡ଼ିଆକ୍ ପ୍ରୋବ୍ଲେମ୍ ହୋଇଥିଲେ, ତାହା ଜେନେରାଲି ଗୋଟିଏ ସେଣ୍ଟର ଚେଷ୍ଟରେ ଥାଏ ଆଉ ତାହା କୌଣସି ଜାଗାକୁ, କୌଣସି ବାହୁକୁ କିମ୍ବା କାନ୍ଧକୁ ରେଡ଼ିଏସନ୍ ହୋଇଥାଏ। ଜେନେରାଲି କୌଣସି ଆମର GTN ବୋଲି ନାଇଟ୍ରେଟ୍ ବଟିକା ଖାଇଥିଲେ ତାହା ବେଳେବେଳେ ଭଲ, ସେଥିରେ ଭଲ ହୋଇଥାନ୍ତି। ତେବେ ଏଥିରେ ଆମର ପରୀକ୍ଷା କରିବା ପାଇଁ ଆମେ ECG, କେତେକ କାର୍ଡ଼ିଓ ବାୟୋମାର୍କର କରିକି ଆମେ ପେସେଣ୍ଟର ହାର୍ଟ ଆଟାକ୍ ହୋଇନାହିଁ କିମ୍ବା ହାର୍ଟ ଲକ୍ଷଣ ନୁହେଁ ବୋଲିକି ଆମେ ଜାଣିଥାଉ। ତେବେ ଆମେ ଯେତେବେଳେ ଭାବୁଛେ ଯେଉଁ ଗ୍ୟାଷ୍ଟ୍ରୋ ଇସୋଫାଗିଆଲ ରିଫ୍ଲକ୍ସ ଡିଜିଜ୍, ତାହାର ଯଦି ଜାଣିବା, ଆମର ପେଟରୁ ଖାଦ୍ୟ ଛାତିକୁ ନ ଉଠିବା ପାଇଁ କେତେକ ମେକାନିଜିମ୍ ଅଛି। ଯଥା ଆମର LES, ଗୋଟେ ଲୋୟର ଇସୋଫାଗିଆଲ ସ୍ଫିଙ୍କ୍ଟର ଗୋଟେ ଅଛି, ଆଉ ତା ସହିତ ଗୋଟେ ଲିଗାମେଣ୍ଟ, ଫ୍ରେନିକୋ ଇସୋଫାଜିଆଲ ଲିଗାମେଣ୍ଟ ବୋଲି ଅଛି। ତା ସହିତ ଇଣ୍ଟ୍ରା ଆବଡୋମିନାଲ ଇସୋଫାଗସ୍, ମାନେ ପେଟ ଭିତରେ କିଛି ଭାଗ ଇସୋଫାଗସ୍ ରହୁଛି। ଆଉ ଅନ୍ୟତ ଗୋଟେ ଏଙ୍ଗଲ ଅଫ୍ his କହୁଛେ, ଯେମିତିକା ଆମର ଫଣ୍ଡସ୍ ଆଉ ଇସୋଫାସ୍ ମଝି ଯେଉଁ ଏଙ୍ଗଲ ଥାଏ, ତାକୁ ଏଙ୍ଗଲ ଅଫ୍ his କହୁଛେ। ଆଉ ସେପଟେ ଆମର ଡାଇଫ୍ରାମାଟିକ୍ କ୍ରୁରା, ଯେଉଁଟା ଆମର ଡାଇଫ୍ରାମ୍ ଅଛି, ଯେଉଁଟା ଆସିକି ଇସୋଫାସ୍ ଲାଗିଥାଏ, ସେମାନେ କ'ଣ କରନ୍ତି ନା ପ୍ରିଭେଣ୍ଟ କରନ୍ତି ଷ୍ଟୋମା ଖାଦ୍ୟଟା ଇସୋଫାସକୁ ଆସିବା ପାଇଁ। ତେବେ କେଉଁମାନଙ୍କ କ୍ଷେତ୍ରରେ ବେଶୀ ହାର୍ଟବର୍ନ ହୋଇଥାଏ? ତେବେ ଆମେ ଜାଣିବା, ଯେଉଁମାନଙ୍କ ମୋଟା ଲୋକ ଥାଆନ୍ତି, ଓବେସିଟି ଥାଆନ୍ତି, ସେମାନଙ୍କ କ୍ଷେତ୍ରରେ, କି ଯେଉଁମାନଙ୍କରେ ଆଲକୋହଲ ନିଅନ୍ତି, ଯେଉଁମାନେ ସ୍ମୋକିଂ କରନ୍ତି, ଯେଉଁମାନଙ୍କର ଜେନେଟିକ୍ ଡିଫେକ୍ଟ ଥାଏ, ବେଳେବେଳେ ପ୍ରେଗନେନ୍ସି ଥାଆନ୍ତି, ତେଣୁ ଯେଉଁମାନଙ୍କ ହେଲିକୋବାକ୍ଟର ଏଚ୍ ପାଇଲୋରି ଇନଫେକ୍ସନ୍ ଥାଏ, ସେମାନଙ୍କ କ୍ଷେତ୍ରରେ ବିଶେଷତଃ ବେଶୀ ଏସିଡ଼ଟା ବା କିମ୍ବା ଖାଦ୍ୟ, ପେଟ ଖାଦ୍ୟ କଣ୍ଟେଣ୍ଟ ଉପରକୁ ଉଠିଥାଏ। ତେବେ ଅନ୍ୟତ ଆଉ ଗୋଟିଏ ଅଛି, ଯେଉଁଟା ହାଇଆଟସ୍ ହାର୍ନିଆ କିମ୍ବା ଯେଉଁଟାକି ଖାଦ୍ୟ ନଳୀରେ ଢିଲା ହେଇଯିବା ବା ସ୍ଫିଙ୍କ୍ଟର ଢିଲା ହେଇଗଲେ, ତାହା ମଧ୍ୟ ଖାଦ୍ୟକୁ ଷ୍ଟୋମାକରୁ ଇସୋଫାସକୁ ଆଣିବା ପାଇଁ ସହଜ କରିଥାଏ। ତେଣୁ ଏଇସବୁ ପ୍ରୋବ୍ଲେମ୍ ଗୁଡ଼ିକ ଯଦି ଥାଏ, ସେମାନଙ୍କର ରିଫ୍ଲକ୍ସ ଡିଜିଜ୍ ବା GERD ହେବାର ଚାନ୍ସ ବେଶୀ ଥାଏ। ଅନ୍ୟତ ଯେଉଁମାନେ ଖାଦ୍ୟ ଉପରେ ଯଦି ଆମେ ଭାବିବା, ଯେଉଁମାନେ ବେଶୀ ଆଇସ୍କ୍ରିମ୍ କିମ୍ବା ଯେଉଁମାନେ ହାଇ ଫ୍ୟାଟି ଡାଏଟ୍ ଖାଇଥାନ୍ତି, କାର୍ବୋହାଇଡ୍ରେଟ୍ ଡ୍ରିଙ୍କ ପିଇଥାନ୍ତି, କିମ୍ବା ଯେଉଁମାନେ ବିନ୍ଧା ବଟିକା ବେଳେ ଖାଇଥାନ୍ତି, ବିଭିନ୍ନ କାଲସିୟମ୍ ଚ୍ୟାନେଲ୍ ବ୍ଲକର ଖାଇଥାନ୍ତି, ଯେଉଁଟାକି ଆମର ଇସୋଫାସର ଜଙ୍କସନ୍କୁ ବା ସ୍ଫିଙ୍କ୍ଟରକୁ ଢିଲା କରିଥାଏ, ସେଇ ପ୍ରକାର କେତେକ ଔଷଧ ଖାଇଲେ ସେମାନଙ୍କର ନା ବେଶୀ ରିଫ୍ଲକ୍ସ ଡିଜିଜ୍ ହୋଇଥାଏ। ତେବେ ଯଦି ଏତେ ରିଫ୍ଲକ୍ସ ଡିଜିଜ୍ ଅଛି, ତେବେ ସେମାନଙ୍କର ଅନ୍ୟ କ'ଣ ପ୍ରୋବ୍ଲେମ୍ ଥିଲେ ଆମେ ଭାବିପାରିବା ଯେ ତାଙ୍କର ଯେ ଜିଆର୍ଡି ଅଛି ବୋଲିକି। ନର୍ମାଲି ଆମେ ଯଦି ଆମେ ଦେଖିବା, ଦୁଇଟା ବାହାରେ, ଗୋଟେ ଇସୋଫାଗସର ପ୍ରୋବ୍ଲେମ୍ ହୋଇଥାଏ ବା ଛାତିର ପ୍ରୋବ୍ଲେମ୍ ହୋଇଥାଏ, ଆଉ ଗୋଟେ ବାହାର ଛାତି ବାହାରେ ହୋଇଥାଏ। କ'ଣ ଥାଏ ଛାତିରେ? କ'ଣ ହେଇଥାଏ ନା, ସେମାନେ ଯେଉଁମାନଙ୍କ ଜିଆର୍ଡି ଥାଏ, ସେମାନେ ଭାବନ୍ତି ତାଙ୍କ ଛାତିରେ ଅଟକିଲା ଭଳିଆ ଲାଗେ, ଛାତି ବଥା ଲାଗେ, କିମ୍ବା ତାଙ୍କର ପାଟି ବାଟେ ପାଣି ବାହାରିଲା ଭଳିଆ ଲାଗେ, କିମ୍ବା ଜଣେ ପାଟିରେ ପାଣି ଜମାଟ ଭଳିଆ ଲାଗେ। ଅନ୍ୟତଃ ଯେଉଁମାନଙ୍କର କେତେକ ଇସୋଫାଗସରେ ପ୍ରୋବ୍ଲେମ୍ ନଥାଇ, ସେମାନେ କ'ଣ କରନ୍ତି ନା, ତାଙ୍କର ଅନ୍ୟ ପ୍ରୋବ୍ଲେମ୍ ଦେଖାଇଥାଏ, ଯଥା ଶ୍ୱାସ ରୋଗ ଜନିତ, ଯେମିତି ଯେପରି ତାଙ୍କର କ୍ରୋନିକ୍ କଫ୍, ସେମାନେ ବହୁତ ଦିନ କାଶୁଥାନ୍ତି, କିମ୍ବା ତାଙ୍କର ଆଜମା ଥାଏ, ହୁଇଜି ଥାଏ, ବେଳେବେଳେ ତାଙ୍କର ରାଇନୋସାଇନସାଇଟିସ୍ ଥାଏ, ନାକ ବନ୍ଦ ଚୋକି ଚୋକି ହେଲା ଭଳି ଲାଗେ। ଅନ୍ୟ କେତେ ସମୟରେ ଦାନ୍ତ ଘୋରିଯାଏ, ଡେଣ୍ଟାଲ ଇରୋଜନ୍ ମଧ୍ୟ ହୁଏ। ଯେଉଁମାନଙ୍କର ଏସିଡ୍ ରିଫ୍ଲକ୍ସ ହୁଏ, ତାଙ୍କର ମଧ୍ୟ ଦାନ୍ତ ଘୋରିଯିବା ଚାନ୍ସ ଅଛି। ଅନ୍ୟତଃ କାନ ପ୍ରୋବ୍ଲେମ୍ ହୋଇଥାଏ। କ'ଣ ସେମାନଙ୍କର ଓଟାଇଟିସ୍ ମିଡ଼ିଆ, ମାନେ କାନରେ ପାଣି ଜମିକି ବା କାନରେ ବଥା ହେଇଥାଏ, କାନର ପ୍ରୋବ୍ଲେମ୍ ହେଇଥାଏ। ତେଣୁ ଏହା ବ୍ୟତୀତ ସେମାନଙ୍କର ବେଳେବେଳେ ଲଙ୍ଗସରେ ମଧ୍ୟ ବେଳେ ଫାଇବ୍ରୋସିସ୍ ମଧ୍ୟ ହୋଇଥାଏ। ତେବେ ଏଇସବୁ ଜିନିଷ ତ ଆମେ ଜାଣିଲେ, ମାନେ ତା ଲକ୍ଷଣ କ'ଣ, ଜିଆର୍ଡିର ଲକ୍ଷଣ କ'ଣ ଅଛି। ତେବେ ଆକୁ ଆମେ ଜାଣିବା କେମିତିକା? ଜେନେରାଲି ଆମେ ଯେତେବେଳେ କୌଣସି ଲୋକର ଯଦି ଲକ୍ଷଣ ଅଛି, ଏଭଳି ଲକ୍ଷଣ ଅଛି, ତେବେ ଆମେ ପ୍ରଥମେ ଏଇଟା କାର୍ଡ଼ିଆକ୍ ଜନିତ କି ଇସୋଫାସ୍ ଜନିତ ତାହା ଆମେ ଜାଣିଥାଉ। ତା ବାଦେ ଆମେ କ'ଣ କରୁ? ଯଦି ଇସୋଫାସ୍ ଜନିତ ଲାଗିଥାଏ କିମ୍ବା ପେଟ ଜନିତ କିମ୍ବା ଏସିଡ୍ ଜନିତ ବୋଲି ଭାବିଥାଉ, ତେବେ ସେହି କ୍ଷେତ୍ରରେ ଆମେ ପ୍ରଥମେ ଏଣ୍ଡୋସ୍କୋପି କରିଥାଉ। ତେବେ ଏଣ୍ଡୋସ୍କୋପିରେ କ'ଣ ହୋଇଥାଏ ନା, ବହୁତ କ୍ଷେତ୍ରରେ ଆମେ କୌଣସି ଜିନିଷ ବା କୌଣସି ଲକ୍ଷଣ ଦେଖା ମିଳେ ନାହିଁ। ଆଉ କେତେ ଲକ୍ଷଣ କ'ଣ ଦେଖାଯାଏ? ତାଙ୍କର ତଳ ଇସୋଫାସ୍ ତଳ ଭାଗରୁ ଛିଡ଼ିଲା ଭଳିଆ ସବୁ ଟିସ୍ୟୁ ଦେଖାଯାଇଥାଏ, ଯେଉଁଟାକୁ ଆମେ ଇରୋଜିଭ୍ ମ୍ୟୁକୋସା ଡିଜିଜ୍ କହୁଛେ ବା ଇରୋଜିଭ୍ ରିଫ୍ଲକ୍ସ ଡିଜିଜ୍ କହୁଛେ। ଆଉ ଯେଉଁମାନଙ୍କର କିଛି ଦେଖାଯାଇନଥାଏ, ନର୍ମାଲ୍ ଥାଏ ଏଣ୍ଡୋସ୍କୋପିରେ ଇସୋଫାଗସଟା, ତାଙ୍କୁ ନନ୍ ଇରୋଜିଭ୍ ରିଫ୍ଲକ୍ସ ଡିଜିଜ୍ କହୁଥାଏ। ତେଣୁ ବହୁତ କ୍ଷେତ୍ରରେ ନନ୍ ଇରୋଜିଭ୍ ରିଫ୍ଲକ୍ସ ଡିଜିଜ୍, ନିୟରଲି 80 ଭାଗ ଲୋକଙ୍କର ନନ୍ ଇରୋଜିଭ୍ ରିଫ୍ଲକ୍ସ ଡିଜିଜ୍ ଥାଏ, ଆଉ 20% କେସ୍ରେ ଆମେ ଇରୋଜିଭ୍ ରିଫ୍ଲକ୍ସ ଡିଜିଜ୍ ପାଇଥାଉ। ତେବେ ଆକୁ ଆମେ ସମାଧାନ କରିବା କେମିତିଆ? ଡାୟଗ୍ନୋସିସ୍ କେମିତିଆ କରିବା ଆଉ ସମାଧାନ କେମିତିଆ କରିବା? ଜେନେରାଲି ଯଦି ଆମେ ଦେଖିବା, ଡାୟଗ୍ନୋସିସ୍ କଥା ଆସେ, ତେବେ ଆମେ ପ୍ରଥମେ ଅନ୍ୟ ରୋଗକୁ ମଧ୍ୟ ଆମେ ଆଖିଆକୁ ଆଣିଥାଉ। ଯଥା ଗୋଟିଏ ହେଉଛି କ'ଣ ନା କାର୍ଡ଼ିଆକ୍ ମାଇକାର୍ଡ଼ିଆଲ ଇନଫେକ୍ସନ୍, ଯଥା ଏଞ୍ଜାଇନା ବା ହାର୍ଟ ଆଟାକ୍ କହିଥାଉ, ତାକୁ ଆମେ ଦେଖିଥାଉ, ରୁଲ୍ ଆଉଟ୍ କରିଥାଉ। ଅନ୍ୟ ପ୍ରୋବ୍ଲେମ୍ ଭିତରେ ପେଟର ଘା ଜନିତ ବା ପେପ୍ଟିକ୍ ଅଲସର ଜନିତ, ଅନ୍ୟତଃ ପିତ୍ତକୋଷ ଷ୍ଟୋନ୍ ଜନିତ କିମ୍ବା ଅଗ୍ନାଶୟ ଇଞ୍ଜୁରି ଜନିତ କେତେ ବେମାରୀ ଆମେ ଦେଖିଥାଉ, କିମ୍ବା ହାଡ଼ର କୌଣସି ମାଂସ ବଢ଼ିଯିବା କିମ୍ବା ହାଡ଼ ଫୁଲିଯିବା ଜନିତ ରୋଗକୁ ଆମେ ରୁଲ୍ ଆଉଟ୍ କରିଥାଉ। ତେବେ ଆମେ ପ୍ରଥମେ ଏଥିପାଇଁ ଆମେ କ'ଣ କରିଥାଉ? ପ୍ରଥମେ ସବୁ ପେସେଣ୍ଟ ଯେ ଏଣ୍ଡୋସ୍କୋପି କରିବେ ତା ମାନେ ନୁହେଁ। କିଛି କିଛି ପେସେଣ୍ଟମାନଙ୍କର, ଯେଉଁମାନଙ୍କର କୌଣସି ସିରିୟସ୍ ଲକ୍ଷଣ ନଥାଏ, ଯଥା ରକ୍ତ ବାନ୍ତି ହେବା କିମ୍ବା ୱେଟ୍ ଲସ୍ ହେବା କିମ୍ବା ଛିପ ଢୋକିବାରେ କଷ୍ଟ ଅନୁଭବ କରିବା କିମ୍ବା କଳା ଝାଡ଼ା ହେବା, ଏଇଭଳି ଲକ୍ଷଣ ନଥାଏ, ତ ସେମାନେ ପ୍ରଥମେ ଆମେ କୌଣସି ପିପିଆଇ ବା ପ୍ରୋଟନ୍ ପମ୍ପ ଇନହିବିଟର ଟ୍ରାଏଲ୍ ଦେଇଥାଉ 15 ଦିନ ପାଇଁ। ଯଦି ପେସେଣ୍ଟ ଭଲ ଲାଗେ, ତାହେଲେ ଆମେ ସେଇଟାକୁ ଭାବିଥାଉ ଏହା ଜିଆର୍ଡି ବୋଲି। ଅନ୍ୟତଃ ଅନ୍ୟ କ୍ଷେତ୍ରରେ ଆମେ ଏଣ୍ଡୋସ୍କୋପି କରିଥାଉ। ଏଣ୍ଡୋସ୍କୋପିରେ ଯଦି ନର୍ମାଲ୍ ଥାଏ, ତଥାପି ସିମ୍ପଟମ୍ ଲକ୍ଷଣ ଥାଏ, ତେବେ ସେଇ କ୍ଷେତ୍ରରେ ଆମେ କ'ଣ କରିବୁ ନା, ତାଙ୍କର 24 hour pH study and impedance study କରିଥାଉ, ଯେଉଁଥିରେ କି ଆମେ ତାଙ୍କର ଏସିଡ୍ ରିଫ୍ଲକ୍ସ ହେଉଛି କିମ୍ବା ଆଲକାଲାଇନ୍ ରିଫ୍ଲକ୍ସ ହେଉଛି କିମ୍ବା ନର୍ମାଲ୍ କୌଣସି ଏସିଡ୍ ନାହିଁ, ନର୍ମାଲି ତା ସାଇକୋଲୋଜିକାଲି ତାଙ୍କର ଛାତି ଜଳାପୋଡ଼ା କରୁଛି, ତାହା ଜଣାପଡ଼ିଯାଏ। ତେଣୁ ଆମର ଯଦି ଲକ୍ଷଣ ଅନୁସାରେ ଆମେ ଜାଣିପାରୁଛେ ଯେ ତାଙ୍କର ଅଛି ପ୍ରୋବ୍ଲେମ୍ ଅଛି, ଇସୋଫାଗସ୍ ରିଫ୍ଲକ୍ସ ଅଛି, ତେବେ ସେ ରହିଲେ ତା କ'ଣ ପ୍ରୋବ୍ଲେମ୍ ହେବ? ତେବେ ସବୁ ଲୋକ ଯେ ସେଇ ପ୍ରୋବ୍ଲେମ୍ ଜାଣିବା ଦରକାର ଯେ ମୋର ଯଦି ଛାତି ଜଳାପୋଡ଼ା କରୁଛି, ତେବେ ତା ଆଗକୁ କିଛି ପ୍ରୋବ୍ଲେମ୍ କରିବ କି? ହଁ ଆଜ୍ଞା, ସେ ନିହାତି ପ୍ରୋବ୍ଲେମ୍ କରିବ। ସେଥିରେ କ'ଣ ହୁଏ? ଯେଉଁମାନଙ୍କର ଏସିଡ଼୍ଟା ବାରମ୍ବାର ଛାତିକୁ ଉଠୁଛି, ତାହା କ'ଣ କରେ ନା, ତଳ ଭାଗରେ, ଇସୋଫାଗସ ତଳ ଭାଗରେ ଘା କରାଏ, ଅଲସର କରାଏ। ତାପରେ କ'ଣ ହୁଏ? ଯେତେ ଘା ଶୁଖେ, ତା ଟାଇଟ୍ କରେ, ଷ୍ଟ୍ରିକ୍ଚର କରେ। ଆଉ ଯେତେବେଳେ ବେଳେ କ'ଣ, ତାପରେ କ'ଣ ହୁଏ? ତାହାର କ୍ୟାନ୍ସର ପୂର୍ବ ଅବସ୍ଥା କୁହାଯାଏ, ଗୋଟେ ବେରେଟ୍ ଇସୋଫାଗସ୍ ତାକୁ ହୁଏ, ତା ବେଳେବେଳେ କ୍ୟାନ୍ସର ମଧ୍ୟ ହୋଇଥାଏ। ତେଣୁ ଯେଉଁମାନଙ୍କର ଜିଆର୍ଡି ଅଛି, ସେମାନଙ୍କର କ୍ୟାନ୍ସର ହେବାର ବହୁତ ଦିନ ପରେ କ୍ୟାନ୍ସର ମଧ୍ୟ ହେବାର ଚାନ୍ସ ଥାଏ। ତେବେ ଏଥିପାଇଁ ଆମେ କ'ଣ ତରିକା, କ'ଣଟା ଆମେ ଜୀବନଶୈଳୀ ଅର୍ପଣ ତିଆରି କରିବା? ତେବେ ଏଥିରେ ମେଡ଼ିସିନ ଆମେ ଯେତେ ନେବା, ତାଠାରୁ ଆମର ଜୀବନଶୈଳୀର ଚେଞ୍ଜ ବା ପରିବର୍ତ୍ତନ ହେବା ଦରକାର। ପ୍ରଥମତଃ ଆମେ ଅଳ୍ପ ଖାଇବା, ବାରମ୍ବାର ଖାଇବା ଦରକାର ଅଛି। ଆଉ ଶୋଇଲା ବେଳେ ପିଠିରୁ ମୁଣ୍ଡ ଯାଏ ତକିଆ ମିନିମମ୍ 15 ଡିଗ୍ରୀ ଏଲିଭେସନ୍ କରି ରଖିବା, ଶୋଇବା ଦରକାର ଅଛି। ଆଉ ସାଙ୍ଗେ ସାଙ୍ଗେ ଖାଦ୍ୟ ଖାଇକି ଆମେ ଜଷ୍ଟ ନ ଶୋଇକି ଟିକେ ଚାଲିବା ଦରକାର ଅଛି। ଆଉ ଯେତେବେଳେ ଆମେ ଆଲକୋହଲକୁ ଆଉ ସ୍ମୋକିଂ ଟୋଟାଲି ଏଭଏଡ଼ କରିବା ଦରକାର ଅଛି। ଆଉ ଫ୍ୟାଟି ଜିନିଷ ବା ଅଏଲ୍ ଜିନିଷ ବା ଫାଷ୍ଟ ଫୁଡ଼୍, ଜଙ୍କ ଫୁଡ଼୍ ସବୁ ଏଭଏଡ଼ କରିବା ଦରକାର ଅଛି। କାର୍ବୋନେଟେଡ଼ ଡ୍ରିଙ୍କସ୍ ଯେତେ ଅଛି, ତାହା ମଧ୍ୟ ବନ୍ଦ କରିବା ଦରକାର ଅଛି। ଆଉ ଅନ୍ୟ ସମୟରେ ବିନ୍ଧା ବଟିକା କିମ୍ବା କୌଣସି ବ୍ଲଡ଼ ପ୍ରେସର ବଟିକା କିମ୍ବା କୌଣସି ହାର୍ଟ ପାଇଁ ବି ଯେଉଁ ମେଡ଼ିସିନ ଖାଆନ୍ତି, ତାହା କେତେବେଳେ ଯେମିତି ଜିଟିଏନ୍ ବଟିକା ଅଛି, ସେଗୁଡ଼ାକ ଏଭଏଡ଼ କରିବା ଦରକାର ଅଛି, କାହିଁକିନା ସେମାନେ ଲୋୟର ଇସୋଫାଗସ୍ ସ୍ଫିଙ୍କ୍ଟରକୁ ଏଭଏଡ଼ ରିଲାକ୍ସ କରନ୍ତି। ଅନ୍ୟତ ଆମେ ଦେଖିବା, ଯଦି ପେସେଣ୍ଟ ଯଦି ତାଙ୍କର ତଥାପି ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ପରେ ତଥାପି ତା'ର ଭଲ ହେଉନାହିଁ, ସେତେବେଳେ ଆମେ କେତେ ମେଡ଼ିସିନ ଦେଇଥାଉ। ତଥାପି କେତେ ପ୍ରୋଟନ୍ ପମ୍ପ ଇନହିବିଟର ଦେଇଥାଉ। ପ୍ରୋଟନ୍ ପମ୍ପ ଇନହିବିଟର କିଛି ଦିନ ପାଇଁ ଦେଇଥାଉ। ଯଦି ପେସେଣ୍ଟର ପ୍ରୋଟନ୍ ପମ୍ପ ଇନହିବିଟର ଖାଇଲା ପରେ ମଧ୍ୟ ସମାଧାନ ହେଉନି, ତେବେ ତାହାର କ'ଣ କରାଯାଏ ନା ଆମେ ମାନୋମେଟ୍ରି କରିଥାଉ ବା 25 ପେଜ୍ ଷ୍ଟଡି କରିଥାଉ। ଯଦି ସେଥିରେ କିଛି ପ୍ରୋବ୍ଲେମ୍ ଥାଏ କିମ୍ବା ହାଇଆଟସ୍ ହାର୍ନିଆ ପ୍ରୋବ୍ଲେମ୍ ଥାଏ କିମ୍ବା ଲାକ୍ସ ଇଲିୟସ୍ ଥାଏ, ପ୍ରୋବ୍ଲେମ୍ ଥାଏ, ତେବେ ତା'ର ସମାଧାନ ବି ସର୍ଜରୀ ଦରକାର ପଡ଼ିପାରେ। ତେଣୁ ଏବେ ମଧ୍ୟ ସର୍ଜରୀ କିମ୍ବା ଏଣ୍ଡୋସ୍କୋପି ମାଧ୍ୟମରେ ହାଇଆଟସ୍ ହାର୍ନିଆ କିମ୍ବା ଲାକ୍ସ ଇଲିୟସ୍କୁ ଟ୍ରିଟମେଣ୍ଟ କରାଯାଇପାରୁଛି। ତେଣୁ ଆପଣ ଗୋଟିଏ କାମ କରିବେ, ଯଦି ଆପଣ ଛାତି ଜଳାପୋଡ଼ା କରୁଛି, ପେଟ ରୋଗ ବିଶେଷଜ୍ଞଙ୍କର ପରାମର୍ଶ ନିଅନ୍ତୁ ଆଉ ସେଇ ଅନୁସାରେ ଆପଣ ଟ୍ରିଟମେଣ୍ଟ ନିଅନ୍ତୁ ଆଉ ଜୀବନଶୈଳୀ ମଧ୍ୟ ପରିବର୍ତ୍ତନ କରନ୍ତୁ।